ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସେୟାର କରିବି ଆମ ଓଡ଼ିଶା ଫେମସ୍ ଆମ୍ବୁଲ ଟମାଟୋ ଦିଆ ମାଛ ବେସର ରେସିପି। ଏକଦମ ଦେଶୀ ଷ୍ଟାଇଲରେ ବିନା କୌଣସି ପ୍ୟାକେଟ୍ ମସଲା ମୁଁ ଏଥିରେ ଜମା ବି ଆଡ଼୍ କରିନି। ତ ଆଉ ଥରେ ବି ମୁଁ ଆପଣଙ୍କୁ କହିଥିଲି ଗୋଟେ ସୋରିଷ ମସଲା ମୁଁ ଯେଉଁ ଟ୍ରିକ୍ରେ ବାଟେ, ଯାହାଦ୍ୱାରା କି ପିତା ଟୋଟାଲ୍ ହେବାର ସମ୍ଭାବନା ନାହିଁ, ଯେଉଁଟାକି ମୋତେ ସେଇ ଟ୍ରିକ୍ଟା ମୋ ବୋଉ ମୋତେ କହିଥିଲା। ତ ମୁଁ ଏଇ ଭିଡ଼ିଓରେ ଆଜି ସେଇ ଟ୍ରିକ୍ଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ମୋର ଅନୁରୋଧ। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏତେ କମ୍ ଦିନରେ ମାସେ ଭିତରେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ଆଉ ମୋର 130ଟି ସବସ୍କ୍ରାଇବର୍ ହେଇଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କାହାକୁ ବି ଏ ବିଷୟରେ କହିନି, କେବଳ ମୋ ଭଉଣୀମାନେ ଜାଣିଛନ୍ତି ଆଉ କିଛି ମୋର ନିଜ କ୍ଲୋଜ୍ ଲୋକ ଜାଣିଛନ୍ତି। କହିବାକୁ ଗଲେ 7ରୁ 8 ଜଣ ଜାଣିଛନ୍ତି, କିନ୍ତୁ ତାପରେ ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ ଦେଇଥାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋତେ ଢେର ସାରା ଭଲ ପାଇବା, ୱିଶେସ୍ ଆଉ ମୋତେ ବ୍ଲେସିଂ ଦିଅନ୍ତୁ। ଆଜି ଚାଲନ୍ତୁ, ଆଜି ମାଛ ବେସର ରେସିପିଟି ଆପଣଙ୍କ ଆଗରେ ମୁଁ ପ୍ରସ୍ତୁତ କରୁଛି। ତ ଏଇଟା ମୁଁ କିଲେ ମାଛ ବେସରରେ ଆଜି ମାଛ ତରକାରୀ କରୁଛି। ତ ସୋରିଷ ତେଲରେ ମୁଁ ମାଛକୁ ଭାଜିଲି। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲରେ ଭାଜି ପାରିବେ। ଆପଣ ଯେତେବେଳେ ମଞ୍ଜି ଭାଜୁଛନ୍ତି ତ ମଞ୍ଜିକୁ ଯେତେବେଳେ ଭାଜିବେ ନା, ସେଇଟା ଟିକେ ଘୋଡ଼େଇ ଦେଉଥିବେ, କାରଣ ଜାଣିଛନ୍ତି ତ ମଞ୍ଜି କେମିତି ଛିଟକେ। ତ ତେଣୁ କରିକି ମୁଁ ସବୁବେଳେ ମଞ୍ଜି କେମିତି ଭାଜିଲା ବେଳୁ ସବୁବେଳେ ଏମିତି ଘୋଡ଼େଇ ଦିଏ। ତାପରେ ମଞ୍ଜିକୁ ମୁଁ ଏମିତି ଟିକେ ହେଇସାରିଲା ପରେ ନା, ଅଧା କିଛି ହେଇଥିବ ତ ମଞ୍ଜିକୁ ମୁଁ ଏମିତି କଟ୍ ପିସ୍ କରିକି ତାକୁ ଆଉଥରେ ଭାଜିକି ଘୋଡ଼େଇ ଦିଏ। ତ ସେ ବହୁତ ଜଲ୍ଦି ବି ଭାଜି ହେଇଯାଏ, ସବୁଆଡ଼ୁଆ ବି ଭାଜି ହେଇଯାଏ, କଞ୍ଚା କିଛି ରହେନି। ତ ଏମିତି କଟ୍ ପିସ୍ କରିକି ମଞ୍ଜିଟାକୁ ଭାଜି ଦେଉଥିବେ ଆଉ ତାକୁ ଟିକେ ଘୋଡ଼େଇ ଦେଉଥିବେ, ଯାହାଦ୍ୱାରା କି ଜଲ୍ଦି ବି ହେଇଯିବ ଆଉ ସାଙ୍ଗେ ସାଙ୍ଗେ ବି ବହୁତ ବଢ଼ିଆ ଭାବରେ ମଞ୍ଜିଟାକୁ ବି ଭାଜି ବି ହେଇଯିବ। ତାପରେ ମଞ୍ଜି ଭାଜି ସାରିଲା ପରେ ଯେତେ ବଳକା ମାଛ ଥିଲା ତାକୁ ପୁଣି ଭାଜିଲି। ଆଉ ହଁ, ମନେ ରଖିଥିବେ, ଯେବେ ବି ମୁଣ୍ଡ ଭାଜିବେ ତାକୁ ସବୁବେଳେ ଘୋଡ଼େଇକି ମୁଣ୍ଡ ଭାଜିବେ। ଥରେ ସେମିତି ବୋଉ ଘୋଡ଼େଇ ବି ନଥିଲା, ଅନ୍ୟମନସ୍କ ଥିଲା। ଏମିତି ତ ଝିଅମାନଙ୍କୁ ଦେଖିଲେ ମାଆ ମାନେ ପୁରା ଅଧା କିଛି ଭୁଲି ଯାଆନ୍ତି। ତ ସେ ଘୋଡ଼େଇ ନଥିଲା, ଏତେ ମୁଣ୍ଡଟା ଯେତେବେଳେ ପକେଇଲା ନା, ସେ ଏଡ଼େ ଜୋର ଛିଟକିଲା, ତା ଦେହ ସାରା ସବୁ ଫୁଟକା ହେଇଗଲା। ତ ଭାରି କଷ୍ଟ ହେଲା, ଆମେ ସମସ୍ତେ ବିରକ୍ତ ବି ହେଲୁ, ଭାରି ଦୁଃଖ ଲାଗିଲା। ତ ଆଉ କ'ଣ କରିବୁ। ଚାଲନ୍ତୁ ଏବେ ମସଲା ଆଡ଼କୁ ଯିବା। ମୋ ବୋଉ ଟ୍ରିକ୍ରେ ଆଜି ମସଲାଟା ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଏଇଟା ପିଆଜ ତ ମୁଁ ଆକୁ ବାଟିବିନି, ତାକୁ ଖାଲି ପିଆଜଟା ଖାଲି କଷା ହେବ, କିନ୍ତୁ ବଟା ହେବନି। ତ ମସଲା ପାଇଁ ଆଉ ଅଦା, ଟିକେ ନାକୁ ରସୁଣ, ଟମାଟୋ, କଞ୍ଚା ଲଙ୍କା ନେଇଯିବେ। ତାପରେ ଯେଉଁ ସୋରିଷ ଜିରାକୁ ବତୁରେଇକି 10-15 ମିନିଟ୍ ପାଇଁ ରଖିଦେବେ, ତାକୁ ନେଇଯିବେ। ତାକୁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ ଦେଖିବେ, ତା ପ୍ରୋସେସ୍ଟା ମୁଁ ଆପଣଙ୍କୁ ସେଇ ସମୟରେ କହିବି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଲଙ୍କା ଯଦି ଆପଣ ଚାହିଁବେ ଆଡ଼୍ କରିବେ, ନହେଲେ ନାହିଁ। କିନ୍ତୁ ଏଇ ଲଙ୍କାଟା ଏତେ ରାଗ ନଥିଲା, କିନ୍ତୁ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରିଦେଇଥିଲି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେବେ। ମନେ ରଖିବେ, ଏମିତି ଛଣା ଗୋଟେ ନିହାତି ଦରକାର। ତ ଛଣା ହେଉ କି ଛଣାଟା ତ ଦରକାର। ଆଉ ବାକି ଆପଣଙ୍କ ପାଖେ ଯାହା ବି ଆଭେଲେବୁଲ୍ ଥିବ, ଆପଣ ସେଇଥିରେ ମସଲାକୁ ଏମିତି ବୁଲେଇକି ଭଲସେ ମସଲାର ସବୁତକ ମସଲାଟା ବାହାର କରିବେ, ତାର ଚୋପା ବାହାର କରିବେନି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ଏଇଟା ମୁଁ ଏଇ ଅନୁସାରେ କରେ, ଯାହାଦ୍ୱାରା କି ମସଲା ଜମା ବି ପିତା ହୁଏନି। ପିତା କେଉଁଥିପାଇଁ ହେଇଥାଏ, ସେ ଯେଉଁ ମସଲାର ରହିଯାଇଥାଏ ଚୋପା ଆଉ ସେ ଯେଉଁ ଖଦଡ଼ିଆ ଅଂଶ ରହିଯାଇଥାଏ ନା, ସେଇଟା ପାଇଁ ବହୁତ ପିତା ହୁଏ। ଆଉ ତେଣୁକରି ପିତା ହୁଏନି। ଆଉ ହଁ, ଟମାଟୋ ସବୁବେଳେ ଆଡ଼୍ କରିବେ, ଟମାଟୋ ବି ପିତା କରେଇ ଦେବନି। ଆପଣ ଯଦି ଯେଉଁ ଦିନ ବାରି ଥିବ ତ ଆପଣମାନେ ରସୁଣ, ପିଆଜ, ରସୁଣ, ଅଦା ଏସବୁ ଖାଇବେ। କିନ୍ତୁ ସାଧା ସମୟରେ ବି ଆପଣମାନେ ଚାହିଁଲେ ସୋରିଷ, ଜିରା ଆଉ ଟମାଟୋକୁ ଯାହା ହେଲେ ବି ଗ୍ରାଇଣ୍ଡିଙ୍ଗ କଲେ ଆଉ ଏମିତି ପ୍ରୋସେସ୍ରେ ତାକୁ ଭଲସେ ଛଣାରେ ଏମିତି ଇଏ କରିକି ଚିପୁଡ଼ିକି ଛାଣିଦେଲେ ନା, ତାର କତା ଅଂଶଟା ବାହାରିଯିବ, ଜମା ବି ପିତା ହେବନି। ଆପଣମାନେ ଦେଖୁଥିବେ, ଏଇଥିପାଇଁ ହିଁ ପିତା ହୁଏ। ଆଉ ଏଇଥିପାଇଁ ହିଁ ବେଶୀ ମାନେ ସମସ୍ତଙ୍କର ଗ୍ୟାସ୍ ହେଇଥାଏ। ତ ଲୋକ ସୋରିଷ ମସଲା ବହୁତ ଭଲ ଲାଗେ ଖାଇବାକୁ, କିନ୍ତୁ ଗ୍ୟାସ୍ ସକାଶେ ଲୋକମାନେ ଆଭଏଡ଼୍ କରନ୍ତି। କିନ୍ତୁ ଏଇ ପ୍ରଣାଳୀରେ ଥରେ କରନ୍ତୁ, ଏଇଗୁଡ଼ାକ ବି ପେଟକୁ ଗଲେ ଜମା ବି ଭଲ ନୁହଁ। ତ ମୁଁ ଏ ଅନୁସାରେ କରେ। ଟିକେ ହଁ ଅଧିକ ପାଣି ହେଇଯିବ, କିନ୍ତୁ କଷିଲେ ତ ସେ ପାଣି ମରିଯିବ। ତାପରେ ଆପଣ ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇ ସାରିଲା ପରେ ହଁ, ଯେଉଁ ବ୍ୟାଟର୍ଟା ଆମେ ଯେଉଁଟା ବାଟିକି ରଖିଥିବେ ନା, ସେଇଥିରେ ଟିକେ ନାକୁ ଆମ୍ବୁଲ ପକାଇଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆମ୍ବୁଲ ପକାଇବେ। ତାପରେ ଟିକେ ନାକୁ ତେଲରେ ସୋରିଷ ପକାଇଦେବେ। ତାପରେ ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଥିବେ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଦି ପକାଇଦେବେ। ଖାଲି ଏତିକି ମସଲା, ବାହାର ମସଲା କିଛି ମୁଁ ଆଡ଼୍ କରିନି। ତ ଯେଉଁ ମସଲାଟା ଆମର ବାଟିକି ଆମେ ରଖିଥିଲୁ ନା, ସୋରିଷ ମସଲା, ତାକୁ ପକାଇବେ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଟମାଟୋ
ଟମାଟୋଟା ଆପଣ ଟିକେ ନାକୁ ଲାଷ୍ଟକୁ ପକେଇଲେ ବି ଚଳିବ। କଷିଲା ବେଳକୁ ନ ପକେଇ ଅଧା କଷା ହେଇସାରିଥିବ ସେଇ ସମୟରେ ଟମାଟୋଟା ଆପଣ ଆଡ଼୍ କରିବେ। এই ଯେଉଁ ଆଳୁଟା ଆପଣ ଦେଖୁଛନ୍ତି, ମୁଁ ଏ ଆଳୁଟା ଅଧା ସିଝା କରିଦେଇଥିଲି। ଯେତେବେଳେ ଭାତ ବସିଥିଲି ତ 2ଟା ଖଣ୍ଡେ ଆଳୁ ପକେଇ ଦେଇଥିଲି ଭାତରେ, ସେଇଟା ଅଧା ସିଝା ହେଇଯାଇଥିଲା। ତ ମୁଁ ସେଇଟା ତରକାରୀରେ ସେଇଟା ଆଡ଼୍ କରିବି। ହଁ, ସବୁଠୁ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଆପଣ ଏମିତି ଲଙ୍କା ତା'ର ଡେମ୍ଫ ଛିଣ୍ଡେଇବେନି, ସେ ଲଙ୍କାକୁ ଯେତେବେଳେ ତରକାରୀ କରିବେ ନା, ସେଇ ଲଙ୍କାକୁ ସେତେବେଳେ ପକାଇଦେବେ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ବଢ଼ିଆ ଆସେ। କିନ୍ତୁ ରାଗ ଜମା ବି ହୁଏନି। ଆପଣ ଛିଣ୍ଡେଇବେନି, ସେ ଡେମ୍ଫ ସହିତ ରହିଥିବ, ନହେଲେ ନାହିଁ ସେମିତି ଗୋଟା ଲଙ୍କା ଆପଣ ପକାଇବେ। ଯେ ଯେତେବେଳେ ତରକାରୀ ଆଉ ଆଳୁ ଯେତେବେଳେ ପକାଇବେ ସେଇ ସମୟରେ ଆପଣ ସେଇ ଲଙ୍କାଟାକୁ ପକାଇବେ। ତାପରେ ଆପଣଙ୍କର ମେମ୍ବର ହିସାବରେ, ଆମର ତ 4 ଜଣ, କହିବାକୁ ଗଲେ 3 ଜଣ ହିଁ ଆମେ ଝୋଳ ଖାଇଲୁ। ଆସୁ ଯାହା ହେଲେ ବି ସେ ଡାଲି ଖାଏ, ତ ତେଣୁକରି ଆମେ 3 ଜଣଙ୍କ ହିସାବରେ ମୁଁ ଝୋଳ କରିଥିଲି। ଆସୁ ପାଇଁ ତ ଯାହା ହେଲେ ବି କମ୍ପଲସରି ଡାଲି କରିବାକୁ ପଡ଼ିବ। ତ ସେଇଥିରେ ମୁଁ ଆଳୁ ପକାଇ ଦେଇଥିଲି, ଆଉ ସେ ଯେଉଁ ଲଙ୍କା ପକାଇ ଦେଇଥିଲି, ଲଙ୍କା ଜମା ରାଗ ହେବନି, କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଥରେ ପକାଇକି ନିଶ୍ଚିତ ଦେଖିବେ, ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ତ ଏଠି ଆପଣମାନେ ଦେଖୁଛନ୍ତି ହେଇଗଲାଣି, ତରକାରୀ ଫୁଟିଗଲାଣି। ଯେତେବେଳେ ତରକାରୀ ଫୁଟିବ ଏମିତି, ତ ସେଇ ସମୟରେ ଆମେ ଯେଉଁ ଭଜା ରଖିଦେବା ମାଛ, ସେଇଟା ଆମେ ଆଡ଼୍ କରିବା। ମାଛକୁ ବହୁତ କମ୍ ସମୟ ଫୁଟେଇବା, କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ଫୁଟେଇବା। ତ ଯେତିକି ଦରକାର ମୁଁ ସେତିକି ମାଛ ପକାଇ ଦେଇଥିଲି, ଆଉ ବାକି ମାଛ ଭଜା ରଖିଦେଇଥିଲି। ଯେହେତୁ ସମସ୍ତେ ଟିକେ ନାକୁ ଭାତ ସାଙ୍ଗରେ ମାଛ ଭଜା ବି ଖାଇବାକୁ ଭଲ ପାଆନ୍ତି, ତ ତରକାରୀ ଗୋଟେ ପିସ୍ ଆଉ ଭଜା ଗୋଟେ ପିସ୍ ସେମାନେ ସବୁ ଖାଆନ୍ତି। ସାଇଡ଼୍ରେ ଟିକେ ନାକୁ ଲଙ୍କା ରସୁଣ ଚକଡ଼ି ବାପା ବି ଖାଆନ୍ତି, ମୁଁ ଖାଏ, କିନ୍ତୁ ମୋ ସ୍ୱାମୀ ଖାଆନ୍ତିନି। ସେ ଟିକେ ନା ଖାଲି ସେମିତି ଗରମ ଗରମ ଭଜା ଖାଇଦିଅନ୍ତି ସାଇଡ଼୍ରେ। ତ ଆମର ଏଇଠି ହେଇଗଲାଣି ପୁରା ମାଛ ତରକାରୀଟି ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ତ ଆପଣମାନେ ଦେଖୁଥିବେ କୌଣସି ବାହାର ମସଲା ମୁଁ ଆଡ଼୍ କରିନି, ବହୁତ ହି ସିମ୍ପୁଲ୍ ଗାଁ ଷ୍ଟାଇଲ୍ରେ ହିଁ ମୁଁ କରିଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଆଉ ଟିକେ ଖଟା ଲାଗିଥାଏ, ଆଉ ଟିକେ ଲୁଣ ଆପଣଙ୍କ ହିସାବରେ ଟିକେ ରାଗ ଲାଗିଥାଏ, ତ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ଲଙ୍କା ପ୍ରିୟ ସେମାନେ ତରକାରୀ ଟିକେ ନାକୁ ଲଙ୍କା, ସେ ଯେଉଁ ଲଙ୍କାଟାକୁ ଟିକେ ଚକଡ଼ିକି ଖାଇଦେବେ, ବହୁତ ହି ବଢ଼ିଆ ସ୍ୱାଦ ଆସିଥାଏ। ଲଙ୍କା ଖାଉଥିବା ଲୋକମାନେ ଜାଣିଥିବେ କେତେ ବଢ଼ିଆ ଲାଗେ ମାଛ ତରକାରୀରେ ଲଙ୍କାଟା ସାଇଡ଼୍ରେ ଚକଡ଼ିକି ଖାଇଲେ। ଯଦି ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆପଣଙ୍କ ଲାଇକ୍ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ଥ୍ୟାଙ୍କ ୟୁ।